ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲାଇକନ୍କୁ ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ବନ୍ଧୁଗଣ ଆଜି ଆମେ ଆପଣମାନଙ୍କୁ କହିବୁ ଆଗାମୀ ଅଠେଇଶ ତାରିଖରୁ ଆଗାମୀ ନଅ ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କର କିପରି କଟିବ କେଉଁ ପ୍ରକାରର ଆପଣ ଆପଣଙ୍କର ସମୟକୁ ସାବ୍ୟସ୍ତ କରିବେ ଆପଣଙ୍କର ଲଭ୍ଲାଇଫ୍ କିପରି ରହିବ ଏ ସମୟରେ ଆପଣଙ୍କର ବିଜନେସ୍ କିପରି ରହିବ ବ୍ୟାପାର କିପରି ରହିବ ଆପଣଙ୍କ ଶିକ୍ଷା କିପରି ରହିବ ସ୍ୱାସ୍ଥ୍ୟ କିପରି ରହିବ ସବୁ କିଛି ପୁରା ବିସ୍ତାର ପୂର୍ବକ ଭାବେ କହିବା ଆଗାମୀ ଏ ସତେଇଶ ତାରିଖରୁ ନଅ ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କର କିପରି କଟିବ ଗ୍ରହ ନକ୍ଷତ୍ର ହିସାବରେ ଆପଣଙ୍କୁ କେଉଁ କେଉଁ ଜିନିଷରୁ ଫାଇଦା ହେବ কেউ কেউ জিনিসের আপনার সাবধান রয়েব গ্রহ নক্ষত্র হিসাব এই সাত দিনের আপনার লভ লাইফ কিপর রহব ক্যারির কিপর রহব বিজনেস ব্যাপার কিপর রহব এবং স্বাস্থ্যর মহত্বপূর্ণ ইনফরমেসন আমি এই ভিডিওরে আপনার দেবু তেম ফ্রেন্ডস এ ভিডিও কুড়া লাস্ট পর্যন্ত দেখান করে আসলে চ্যানেল সবসক্রাইব করে নেওয়া পাখে বেল কু ক্লিক করতু ও কমেন্ট বকসরে জয় লিখি ଆଉ ଡେରି ନ କରି ଆସନ୍ତୁ ଜାଣିବା କିପରି ରହିବ ଆଗାମୀ ସତେଇଶରୁ ନଅ ତାରିଖ ପର୍ଯ୍ୟନ୍ତ ସମୟ ବିଷୟରେ ଯଦି ସାତ ଦିନର ସ୍ଥିତି ବିଷୟରେ ଆମେ ଆଲୋଚନା କରିବା ତ ଫ୍ରେଣ୍ଡସ୍ ଏ ସମୟରେ ଗ୍ରହ ଗୋଚର ପୂର୍ଣ୍ଣ ରୂପରେ ଆପଣଙ୍କ ପକ୍ଷରେ ଆସିବ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ଏବଂ ସଶକ୍ତ ମଧ୍ୟ ବନିବ ଅଳସ୍ୱାମୀକୁ ଛାଡ଼ି ପୁରା ମନୋଯୋଗ ସହିତ ଆପଣ ନିଜର ଲକ୍ଷ୍ୟକୁ ପୂରା କରିବାରେ ଆପଣ ସଂକ୍ଷେପଣ କରିବେ ଯୁବାଗ ନିଜର କ୍ୟାରିୟର ପ୍ରତି ପୂର୍ଣ୍ଣ ଏବଂ ଏକାଗ୍ରଚିତ ମଧ୍ୟ ରହିବେ ଆଉ ସଫଳତା ମଧ୍ୟ ଅବଶ୍ୟ ହିଁ ସେମାନେ ପ୍ରାପ୍ତ କରିବେ ଫ୍ରେଣ୍ଡସ୍ ଏହା ସହିତ ଆପଣ ସମସ୍ତେ କେଉଁ ବି ପରିସ୍ଥିତିରେ ସାମାନ୍ୟ ରହୁଥିଲେ କିନ୍ତୁ ଆପଣ ଆପଣଙ୍କର କର୍ମ ଆଉ ତୁସ୍ଥ ମାଧ୍ୟମରେ ନିଜର ଉପଲବ୍ଧିକୁ ହାସଲ କରିପାରେ ଏବଂ ସନ୍ତାନଙ୍କର ବିଦ୍ୟା ଅଧ୍ୟୟନ ସମ୍ବନ୍ଧିତ କୌଣସି ମହତ୍ଵପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ମଧ୍ୟ ହେବ ଫ୍ରେଣ୍ଡସ୍ ଏହା ସହିତ ଯଦି କହିବା ଉଦ୍ଧାର ଦେଇଥିବା ପଇସା ପ୍ରାପ୍ତ କରିବା ପାଇଁ ମଧ୍ୟ ଏବେ ଉଚିତ ଅବସର ଆସିଯାଇଛି ସେଥିପାଇଁ ଏବେ ଆପଣ ପ୍ରୟାସରତ ରୁହନ୍ତୁ ପିଲାଙ୍କ ସମ୍ବନ୍ଧିତ କୌଣସି ସମସ୍ୟା ସୁଧରିବା କାରଣରୁ ବହୁ ଅଧିକ ଆପଣଙ୍କୁ ଖୁସି ଅନୁଭବ ହେବ କୌଣସି ସମ୍ପର୍କୀୟଙ୍କ ସହିତ ପୁରୁଣା ମତଭେଦ ଦୂର ହେବା ଦ୍ଵାରା ସମ୍ବନ୍ଧ ପୁଣି ଥରେ ଆପଣଙ୍କର ବଦଳିଯିବ ତା ସହିତ ଯଦି ଆମେ କହିବା ପୂର୍ବ କିଛି ସମୟରୁ ଚାଲି ଆସୁଥିବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧାରେ ଓ ପ୍ରତ୍ୟାଶିତ ସୁଧାର ଆସିବା କାରଣରୁ ନିଜକୁ ଆପଣ ଯଦି କହିବା ଉର୍ଜାବାନ୍ ଅନୁଭବ କରିବେ ତା ସହିତ ପୁରା ଆତ୍ମବିଶ୍ୱାସ ଓ ପରାକ୍ରମର ସହିତ ନିଜର କାର୍ଯ୍ୟକୁ ପୂରା କରିବାରେ ଆପଣ ସକ୍ଷମ ନଜର ମଧ୍ୟ ଆସିବେ ଘରେ କୌଣସି ଧାର୍ମିକ ଆୟୋଜନ ସମ୍ବନ୍ଧିତ ଯୋଜନା ମଧ୍ୟ ଆପଣଙ୍କର ବନିବ ଫ୍ରେଣ୍ଡସ୍ ଏହା ସହିତ ଯଦି କେହି ଭବନ ନିର୍ମାଣ ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କର ଅଟକିଥିଲା ତ ସେସବୁ ଏ ସମୟରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ ପ୍ରତିଟି ସ୍ଥିତି ଆପଣଙ୍କର ବଦଳିବ ତା ସହିତ କୌଣସି ପ୍ରପର୍ଟିକୁ କିଣାକିଣି ସମ୍ବନ୍ଧିତ ଯୋଜନା ଆପଣଙ୍କର ବନିପାରେ ଆପଣଙ୍କର ବୈଜ୍ଞାନିକ ଦୃଷ୍ଟିକୋଣ ତଥା ଉନ୍ନତ ଭାବନା ଆପଣଙ୍କର ଘର ତଥା ବ୍ୟବସାୟ ଦୁଇଟିରେ ସାମଞ୍ଜସ୍ୟ ବନାଇକି ହିଁ ରଖିବ ଫ୍ରେଣ୍ଡସ୍ ଏହା ସହିତ ଏ ସମୟରେ ପ୍ରଫେସନାଲ ପାଠପଢ଼ାରେ ଅଧ୍ୟରତ ବିଦ୍ୟାର୍ଥୀଙ୍କୁ ଉଚିତ ସଫଳତା ମଧ୍ୟ ପ୍ରାପ୍ତ ହେବ ଆପଣ ଆପଣଙ୍କର ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ରୂପରେ ଏକାଗ୍ରଚିତ ହୋଇ କାମ କରିବାରେ ସଫଳ ନଜର ଆସିବେ ভূমি কি বা ঋণ নেবাৰ যোজনা বনি পাৰি কিন্তু শীঘ্ৰ হি আপোন সেই সবুকু চুধবাৰে সক্ষম নজৰ আচিব তাৰপিছত যদি কয় এই সময়ত অন্য় মামলাৰে হস্তক্ষেপ আপোনাৰ আদৌ কৰো নাই যে কাৰণ পাই অকাৰণৰে আপোনালোকৰ খিলাফ হৈ যদি না পড়ি কৌশি কাজ বা দাস্তবীজ উপরে আপনার দস্তখত আদবি তা না ক্রোধ এবং রাগ উপরে আপনার সম্পূর্ণ ভাবরে কন্ট্রোল করবার আবশ্যকতা রয়েছে আপনার আপনার স্থিতি মজবুত করা কৌশৃ অনুচিত কার্য আদবি সাহার নিয়ন্তু নাহি।, অন্যথা কিছু অসুবিধা উৎপন্ন হয়ে পারে কোণী ব্যক্তি আপনার ଚିକଡ଼ା କଥା କହି ଆପଣଙ୍କୁ ଫସେଇ ମଧ୍ୟ ପାରେ ତେଣୁ ବିଶେଷ ଭାବରେ ଏ ଦିନରେ ଆପଣ ସାବଧାନ ରୁହନ୍ତୁ ନଚେତ୍ ଫସିବାର ଆପଣଙ୍କର ବଡ଼ ସମ୍ଭାବନା ମଧ୍ୟ ବନୁଛି ଆପଣଙ୍କର କୌଣସି ଗୁପ୍ତ କଥା ମଧ୍ୟ ବାହାରିପାରେ ସେଥିପାଇଁ ଆପଣ ସାବଧାନ ମଧ୍ୟ ରୁହନ୍ତୁ ଏହା ସହିତ ଯଦି କହିବା କାହା ସହିତ କଥାବାର୍ତ୍ତା କରିବା ସମୟରେ ବହୁ ଅଧିକ ଆପଣ ଧ୍ୟାନ ରଖନ୍ତୁ କି ଆପଣଙ୍କର କୌଣସି ନକରାତ୍ମକ କଥା ସମ୍ବନ୍ଧିତ ବହୁ ଅଧିକ ଖରାପ ନ ହୋଇଯାଉ ମହିଳାମାନେ ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ସାବଧାନତା ରଖନ୍ତୁ କୌଣସି ପ୍ରକାରର ବଦନାମୀ ମଧ୍ୟ ଆପଣଙ୍କର ହୋଇପାରେ ଏହା ସହିତ ଯଦି କହିବା ଏ ସମୟରେ ନକରାତ୍ମକ ପ୍ରଭୃତିର ଲୋକଙ୍କ ସହ ଆପଣ ଦୂରତା ବନେଇକି ରଖନ୍ତୁ କାରଣ ତାଙ୍କ ଦ୍ୱାରା ସମାଜରେ ଆପଣଙ୍କର ଖିଲାପରେ କିଛି ଭୁଲ ବୁଝାମଣା ହେବାର ସମ୍ଭାବନା ମଧ୍ୟ ବନୁଛି କେବେ କେବେ ରାଗରେ ଆପଣ ଆକ୍ରମଣ ରୂପକ ସ୍ଥିତି କରିପାରନ୍ତି ଯେଉଁଥିପାଇଁ ଆପଣ ନିଜ ପାଇଁ ହିଁ ଅସୁବିଧାକୁ ଉତ୍ପନ୍ନ କରିଥାନ୍ତି ନିଜର ବ୍ୟବହାର ଉପରେ ଆପଣ ଟିକିଏ କଣ୍ଟ୍ରୋଲ କରନ୍ତୁ ଫ୍ରେଣ୍ଡସ୍ ଏହା ସହିତ ଯଦି କହିବା ଏ ସମୟରେ କେବେ କେବେ କିଛି ନକରାତ୍ମକ ପରିସ୍ଥିତି ଉତ୍ପନ୍ନ ହେବା କାରଣରୁ ବିଚଳିତ ଆଉ ନିରାଶା ମଧ୍ୟ ଆପଣ ହୋଇପାରନ୍ତି ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି ଅଟକି ରହିଥିବା ପଇସା ମାମଲାରେ କାହା ଉପରେ ଆପଣ ଆଦ ବି ଭରସା କରନ୍ତୁ ନାହିଁ କୌଣସି ସମ୍ପର୍କୀୟଙ୍କ ସମ୍ବନ୍ଧିତ ଅପ୍ରିୟ ସମାଚାର ପ୍ରାପ୍ତ ହେବା କାରଣରୁ ମନ କାଫି ଆପଣଙ୍କର ଉଦାସ ରହିବ ଏହା ସହିତ ଏ ସମୟରେ କୌଣସି ଭୁଲ ବୁଝାମଣା କାରଣରୁ ପଇସା ଆପଣଙ୍କର ବର୍ବାଦ ହୋଇପାରେ ସେଥିପାଇଁ ଆପଣ ସାବଧାନ ରୁହନ୍ତୁ ଠିକ୍ ହେବ କି କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଆପଣ ଅବଶ୍ୟ ନିଅନ୍ତୁ ଏହା ଆପଣଙ୍କ ପାଇଁ ଭଲ ରହିବ ଯଦି ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ କହିବା ତ ଲଭ୍ ଲାଇଫ୍ ପାଇଁ ଏ ସମୟରେ ପତି ପତ୍ନୀଙ୍କ ଭିତରେ ଚାଲୁଥିବା ଭୁଲ ବୁଝାମଣା ଦୂର ହେବ ତା ସହିତ କୌଣସି ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇପାରେ ପାରିବାରିକ ପରିସ୍ଥିତି ପୂର୍ଣ୍ଣ ଆପଣଙ୍କ ସପକ୍ଷରେ ଯିବ ଘରର ବଡ଼ଙ୍କର ଆଶୀର୍ବାଦ ସହଯୋଗ ଘରର ବାତାବରଣକୁ ଖୁସି ଭରା ମଧ୍ୟ କରିଦେବ ଏହା ସହିତ ଏ ସମୟରେ ବିପରୀତ ପରିସ୍ଥିତିରେ ଜୀବନ ସାଥୀଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ପ୍ରେମ ସମ୍ବନ୍ଧ ମଧ୍ୟ ମର୍ଯ୍ୟାଦାପୂର୍ଣ୍ଣ ରହିବ ତା ସହିତ ଏ ସମୟରେ ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ ମିତ୍ରଙ୍କ ସହ ପାରିବାରିକ ଗେଟ୍ ଟୁଗେଦର ପ୍ରସନ୍ନତା ମଧ୍ୟ ଆପଣଙ୍କୁ ନୂଆ ଉର୍ଜା ପ୍ରଦାନ କରିବ ଏଥିପାଇଁ ପରିବାରରେ ଖୁସି ଭରା ବାହଲ ମଧ୍ୟ ବନି ରହିବ ଓ ପ୍ରେମ ସମ୍ବନ୍ଧ ମଧ୍ୟ ବହୁ ଅଧିକ ମଜବୁତ ରହିଯିବ যদি আপোনালোকৰ কাৰিঅৰ আ ব্যৱসায় বিষয়ে আমি কয়ো তাৰিঅৰ ব্যৱসায়ৰে কিছু অসুবিধা আপোনাক অনুভৱ হ'ব নোৱাৰ তথা অজনা লোক আপোনাৰ আদৌ বিশ্বাস কৰো নাই তথা নিজৰ নিৰ্ণয়াথমিকতা দিয়ন্তু কোনো সম্পৰ্কিত যাত্ৰা আপোনালোকৰ হৈ পাৰে যা আপোনাৰ বহু লাভদায়ক সিদ্ধি পেচা ব্যক্তি নিজৰ অফিচৰে নিজৰ উচিত ব্যৱহাৰ বনাই ৰখিব ତା ସହିତ ଯଦି କହିବା ବ୍ୟାପାରକୁ ପୂର୍ଣ୍ଣ ଉଠାଇବା ପାଇଁ ଆପଣ ପରିଶ୍ରମ ପ୍ରୟାସ ମଧ୍ୟ କରିବେ ମାନସିକ ରୂପରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ କିନ୍ତୁ କିଛି ବିରୋଧାଭାଷୀ ପ୍ରଭୃତି ଲୋକଙ୍କ ଦ୍ଵାରା ଦୂରତା ଆପଣ ବନେଇକି ରଖନ୍ତୁ ଚାକିରିରେ ଲକ୍ଷ୍ୟକୁ ପୂରା କରିବା ପାଇଁ ବସ୍ ଉଚ୍ଚ ଅଧିକାରୀଙ୍କର ପ୍ରେସର ବନିକି ରହିବ କୌଣସି ପ୍ରକାରର ଚିନ୍ତା ହେବାର ସ୍ଥିତି ମଧ୍ୟ ଏ ସମୟରେ ଆପଣଙ୍କର ବନୁଛି କିନ୍ତୁ ଯଦି ଆପଣ ଧୈର୍ଯ୍ୟ ଆଉ ସଂଯମତାର ସହ କାର୍ଯ୍ୟ କରିବେ ତ ପ୍ରତିଟି ପରିସ୍ଥିତି ଆପଣଙ୍କର ସାମାନ୍ୟ ହୋଇଯିବ ଆପଣଙ୍କୁ ସଫଳତା ମିଳିବ କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଆପଣଙ୍କୁ ମୁସ୍କିଲ୍ ସ୍ଥିତିରୁ ବାହାର କରିବାରେ ମଦତ କରିବ ତା ସହିତ ବ୍ୟାପାର ବାଣିଜ୍ୟରେ ବହୁ ଅଧିକ ଆପଣଙ୍କୁ ଲାଭପ୍ରାପ୍ତି ହେବ ବାସ୍ ଉପାୟ ସ୍ୱରୂପ ରାଶିର ସ୍ୱାମୀ তম্বার ঢালের জলার্ঘ্য অর্পণ করতু সহিত মথার চন্দন টিকা লগাঁ দেখবে নমক শক্তির বিনাশব শুভফল প্রাপি হব ভিডিও কমিটি লাগিলা কমেন্ট করি জুতো চ্যানেল নয় আসলে চ্যানেল সবসক্রাইব করানু ধন্যবাদ